ଆରେ ଗୋଟେ ଗୀତ ଥିଲା ଏ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ଏ ତ ଭଲ ଗୀତଟା। ଭଲ ଗୀତ କ'ଣ ଭିତରକୁ ଟିକେ ଯାଅ ଗୀତଟା ହେଉଛି ଦେଖ ଶୁଣୁ କ'ଣ ହେଇଛି ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ମୁଁ କହିଲି ଶଳା ଲୋକ ଗୁରା ମାରି ପୋତି ପକଉନି ନା କ'ଣ ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି ଏ ଆମ ଗାଁ ପରି ଗାଁ ନାହିଁ ଆମ ନଈ ପରି ନଈ ନାହିଁ ଆମ ନାଳ ପରି ନାଳ ନାହିଁ ଆମ ଗାଁରେ ସବୁ ଅଛି ତମ ଗାଁରେ ଶଳା କିଛି ନାହିଁ। ବେକାର କଥା କର ମୋତେ ଭଲ ଲାଗେନି ଯାଇଲୁ ନାଳ ନର୍ଦ୍ଦମା ଡିଆଁ ଡିଁ କରି ଆଣି ମୋତେ ଜଙ୍ଗଲ ମଝିରେ ବସେଇଛୁ ଏଇସବୁ କଥା ମୋତେ ଆସି କହୁଛୁ। ମୁଁ ଯାଉଛି ମୋ ପୁଅ କାନ୍ଦିଲା ଏତେବେଳେ କ୍ଷୀର ଦେବି। ନାଇଁ ନାଇଁ ମୋ ବୁଝିବା ଭୁଲ ଡବା କ୍ଷୀର ହେଇଥିବ ଏଇ କ'ଣ ଶୁଣ ଶୁଣ ଏଇଟା ଆଉ 2-4ଟା ଗୀତ ରହିଲା ବା ଶଳା ନ ଶୁଣୁ ମୋର 4 ଲକ୍ଷ ସବସ୍କ୍ରାଇବର ହେଲେ ମୁଁ ତାକୁ ଶୁଣେଇବି।